ଆଜ୍ଞା ଦେଖନ୍ତୁ, ଇଏ ଯୋଉ ବ୍ୟୋମକେଶ ରାଉଳର ଆଜି ଯୋଉ ଛାତି ଫଟା ଚିତ୍କାର ଇଏ ରାଜଧାନୀରେ ଯୋଉ ଯାଇକି ଦଉଛି ଯେ ନାରୀଙ୍କୁ ସୁରକ୍ଷା, ନାରୀଙ୍କୁ ସୁରକ୍ଷା, ନାରୀଙ୍କୁ ସୁରକ୍ଷା, ୟାରି ଦଳର ନାରୀଙ୍କୁ ଯିଏ ସୁରକ୍ଷା ଦେଇପାରିଛି? ଟିକିଏ ଏ ଭିଡିଓ ଉପରେ ନଜର ପକେଇବେ, ଯୋଉ ଭିଡିଓରେ ଜିଲ୍ଲା ପରିଷଦ ରଞ୍ଜନ ସାହୁଙ୍କ ଧର୍ମପତ୍ନୀ, ପୂର୍ବତନ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷ ମାନସୀ ସାହୁଙ୍କର ଏ ଭିଡିଓ। ସେ ନିଜେ କହିଛନ୍ତି ମେଡିକାଲ ବେଡ୍ ଉପରେ ଶୋଇକି, ଯଦି ମୁଁ ମରିଯାଏ, ମୋ ମରିବା ପାଇଁ ବ୍ୟୋମକେଶ ରାୟ ଦାୟୀ ବୋଲି। ବର୍ତ୍ତମାନ ମୁଁ ମେଡ଼ିକାଲରେ ଅଛି। ମୁଁ ଯଦି ବି ମରେ, ମୋ ମରିବା ପାଇଁ ବାପି ରଞ୍ଜନ ସାହୁ ଦାୟୀ। ସେତେବେଳେ ବ୍ୟୋମକେଶ ରାୟଙ୍କର ଛାତି ଫାଟୁ ନଥିଲା। ସେ ମହିଳାଙ୍କୁ ନ୍ୟାୟ କିଏ ଦବ? ସେତେବେଳେ ତମେ କାହିଁକି ନବୀନ ପଟ୍ଟନାୟକ ତାଙ୍କ ବାସଭବନରେ ଯାଇ ଘେରାଉ କଲନି? ସେତେବେଳେ କ'ଣ ପାଇଁ ତମେ ନବୀନ ପଟ୍ଟନାୟକ ଆଗରେ ଯାଇକି ଆନ୍ଦୋଳନ କଲନି? ସେତେବେଳେ କ'ଣ ପାଇଁ କହିଲନି ଯେ ନବୀନ ପଟ୍ଟନାୟକ ଇସ୍ତଫା ଦିଅ? କାହିଁକି କହିଲନି? ନା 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 ନା, ଆଜି ବାଲେଶ୍ୱରର ସେ ଭଉଣୀ ପାଇଁ ଯୋଉ ଭଳି ଛାତି ଫାଟି ଯାଉଛି, ତାକୁ ନ୍ୟାୟ ଦିଅ, ନ୍ୟାୟ ଦିଅ। ତାକୁ ନ୍ୟାୟ ସେ ଭଉଣୀଙ୍କୁ ସରକାର ଦେବେ, ଦଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଏକ ଅଛୁ। ଆଉ ତମକୁ ବ୍ୟୋମକେଶ ବାବୁ, ତମେ ଗୋଟେ ଚରିତ୍ରହୀନ ପୁରୁଷ, ତମକୁ କୌଣସି କଥା କହିବା ଆବଶ୍ୟକ ନୁହେଁ। ତମ ନିଜ ଆଖି କଣ ଆଙ୍ଗୁଳି ଯାଉଛି? ଶଳା, ଏଠି ପଡ଼ିଶା ଘର ଝିଅ ଶାଳୀ ଆଉ ସେମିତି ବ୍ୟୋମକେଶ ବାବୁ ହବନି। ପ୍ରଥମେ ତମକୁ ତମ ନିଜକୁ ଦେଖ, ତମ ଚରିତ୍ରକୁ ଦେଖ, ତମ ଶରୀରକୁ ଦେଖ। ତମ ଦେହର ଲୋମ ଯେତିକ, ଶଳା, ସେତିକ କ୍ରାଇମରେ ତମେ ଲିପ୍ତ ଅଛ। ତମେ ପା ତମ ନିଜ କର୍ମୀଙ୍କ ଝିଅକୁ ନେଇକି ଭୁବନେଶ୍ୱର ପଳାଅ, ତମ ସ୍ତ୍ରୀ ବଞ୍ଚିଥିବା ବେଳେ। ଆଁ, ତମ କର୍ମୀଙ୍କ ଝିଅକୁ ନେଇକି ଯାଇକି ତାଙ୍କୁ ସବୁ ବାହା ହେଇନା? ତମେ କେତେଟା ବାହା ହେଇଛ, କଣ କରୁଛ, ସେଟା ଭଗବାନ ଜାଣିଛ। ଆମେ ତ ଜାଣିଛୁ, ତମେ ପ୍ରଥମ ସ୍ତ୍ରୀକି ତମେ ମାରିଦେଲ କି ମରିଗଲେ, ତାର ପୋଷ୍ଟମର୍ଟମ ରିପୋର୍ଟ ଦେଲନି। ତାପରେ ତମେ ସେକେଣ୍ଡ ତମ ସ୍ତ୍ରୀର ଶ୍ରାଦ୍ଧ ବାର୍ଷିକ ବି ଦେଇନ। ତମେ ବର୍ଷେ ବି ତମ ସ୍ତ୍ରୀକୁ ଅପେକ୍ଷା, ତାଙ୍କ ସେ ମରିଗଲା ପରେ ଅପେକ୍ଷା କରିନା। ତମେ 6 ମାସର ଆଉ ଗୋଟେ ବାହା ହେଇ ପଡିଲ। କିଓ ସେୟାର କର, ବ୍ୟୋମକେଶକୁ ଆଇନା ଦେଖାଅ। ଧନ୍ୟବାଦ, ଜୟ ଶ୍ରୀରାମ। ଭିଡିଓ ବହୁ ମାତ୍ରାରେ ସେୟାର ହବା ଦରକାର। ଆଉ ମତେ ଫଲୋ କରିଦେବେ, କାରଣ ୟା ପରେ ଘମାଘୋଟ ଭିଡିଓ ୟା ବିରୁଦ୍ଧରେ ଆସିବ, ପୁରା ତଥ୍ୟ ପ୍ରମାଣ ସାଥିରେ। ଏମିତି ବାପି ରାଉଳ ଭଳି ଗାଲୁଆମି, ଭଡ ଭଡ ଥାଲୁଆମି କଥା ନାହିଁ। ପେଲି ହଉଛ ଯାଇ ଭୁବନେଶ୍ୱରରେ, ପୋଲିସ ପେଲୁଛ, ଆକୁ ପେଲୁଛ, ଗୁଣ୍ଡାଗିରି ଦେଖାଉଛ, ତମ ଗୁଣ୍ଡାର ଗାଣ୍ଡି ଫଟେଇକି ଛାଡ଼ିବୁ। ଜୟ ଶ୍ରୀରାମ।